ବାପା ମରିଯିବା ପରେ ପୁଅ ନିଷ୍ପତ୍ତି ନେଲା ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଆସିବ। ତାପରେ ପୁଅ ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଆସିଲା। ପୁଅ ବେଳେବେଳେ ସେଠାକୁ ଯାଇ ମାଆକୁ ଦେଖି ଆସୁଥିଲା। ଦିନେ ବୃଦ୍ଧାଶ୍ରମରୁ ଗୋଟେ ଫୋନ୍ କଲ୍ ଆସିଲା, ଆପଣଙ୍କ ମାଆଙ୍କ ଦେହ ବହୁତ ଖରାପ ହୋଇଯାଇଛି, ଆପଣ ଶୀଘ୍ର ଦେଖିବାକୁ ଆସନ୍ତୁ। ପୁଅ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଦେଖିଲା ତା ମାଆର ଦେହ ବହୁତ ଖରାପ ହୋଇଯାଇଛି। ସେ ତା ମା ପାଖରେ ଯାଇ ବସିଗଲା ଆଉ ମାଆକୁ ପଚାରିଲା, ମୁଁ ତୋ ପାଇଁ କ'ଣ କରିପାରିବି। ପୁଅର କଥା ଶୁଣି ମା କହିଲା, ଏଠି ବହୁତ ଗରମ ହେଉଛି, ସେଥିପାଇଁ ଗୋଟେ ଫ୍ୟାନ୍ ଲଗେଇ ଦେ। ଏଠାରେ ସବୁବେଳେ ଭଲ ଖାଇବା ମଧ୍ୟ ମିଳୁନାହିଁ, ସେଥିପାଇଁ ଗୋଟେ ଫ୍ରିଜ୍ ଆଣିଦେ। ମୁଁ ବହୁତ ସମୟ ନ ଖାଇ ମଧ୍ୟ ଶୋଇପଡ଼ୁଛି। ପୁଅ ମାଆର କଥାକୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଆଉ ତାପରେ ମାଆକୁ ପଚାରିଲା, ମା, ତୁ ଯେତେବେଳେ ଏଠି ରହୁଥିଲୁ କାହିଁ ସେତେବେଳେ ମୋତେ ତ ଏ ବିଷୟରେ କିଛି କହିନଥିଲୁ? ହେଲେ ଆଜି ଯେତେବେଳେ ତୋ ପାଖରେ ଏତେ କମ୍ ସମୟ ଅଛି, ତୁ ଏ କଥା ସବୁ ମୋତେ କାହିଁକି କହୁଛୁ? ତାପରେ ମା କହିଲା, ପୁଅ, ଏ ଗରମ ଭୋକ ଆଉ କଷ୍ଟକୁ ମୁଁ ସହିନେଲି, କିନ୍ତୁ ତୁ ଯେତେବେଳେ ବୃଦ୍ଧା ହୋଇଯିବୁ ଆଉ ତୋ ପିଲାମାନେ ତତେ ଏ ବୃଦ୍ଧାଶ୍ରମକୁ ପଠାଇଦେବେ, ମୁଁ ଏ କଥାକୁ ଭାବି ଡରିଗଲି କି ତୁ ଏସବୁ କଷ୍ଟକୁ ସହିପାରିବୁ ନାହିଁ। ବନ୍ଧୁଗଣ, ଆମ ବାପା ମା ଆମକୁ ଭଲ ପାଆନ୍ତି, ଆମର ଯତ୍ନ ନିଅନ୍ତି, ଏମିତିକି ଆମେ ସେମାନଙ୍କର ଯତ୍ନ ନ ନେଲେ ମଧ୍ୟ କାହିଁକି ନା ସେମାନେ ବିନା କୌଣସି ସ୍ୱାର୍ଥରେ ଆମକୁ ଭଲ ପାଉଥାନ୍ତି। ଆମେ ଏ କଥାକୁ ଜାଣିପାରନ୍ତି ନାହିଁ ଯେପର୍ଯ୍ୟନ୍ତ ଆମେ ସେମାନଙ୍କ ପାଖରେ ଥାନ୍ତି। ସେଥିପାଇଁ ଆପଣଙ୍କ ବାପା ମାଆଙ୍କ ମନରେ କେବେ ବି ଦୁଃଖ ଦିଅନ୍ତୁ ନାହିଁ।